ଦେଖିପାରିବେ। 10-15 ହଜାର ଏକାଥରେ ଦେଖିପାରିବେ, କିନ୍ତୁ 10-15 ହଜାର ରଖିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇ ମୁଁ କେତେ କହିବି, ଆପଣ ବିଜନେସ୍ କରନ୍ତୁ ନା। ବିଜନେସ୍ କଲେ ହିଁ ଆପଣ ଆଗକୁ ଯିବେ, ବେପାର କଲେ ହିଁ ଆପଣ ଆଗକୁ ଯିବେ। ଆଉ ବେପାରରେ ଯେତେ ଟଙ୍କା ଅଛି ଆଉ କେଉଁଥିରେ ସେ ଟଙ୍କା ନାହିଁ। ବେପାରରେ ଯେତେ ଟଙ୍କା ଅଛି ଆଉ କେଉଁଥିରେ ସେ ଟଙ୍କା ନାହିଁ। ଆପଣମାନେ ଏଇଟାକୁ ବୁଝିବାକୁ ହେବ। ଆପଣମାନେ ଭାବୁଛନ୍ତି ଏ ଛୋଟକାଟିଆ କାମ କରି ଆପଣମାନେ ବଡ଼ ମଣିଷ ହେଇଯିବେ, ଅଧିକ ରୋଜଗାର କରିବେ, କି ବାହାରେ ରହିକି 10,000 ମାସକୁ ରୋଜଗାର କରି 15,000 ରୋଜଗାର କରି ବଡ଼ ମଣିଷ ହେଇଯିବେ? ଜମା ହେଇପାରିବେନି। ହଁ, ପ୍ଲସ୍ ପଏଣ୍ଟ କ'ଣ ହେବ ନା ଏକାଥରେ ଆପଣ 10,000 କି 15,000 ଦେଖିପାରିବେ, କିନ୍ତୁ ତାକୁ ରଖିପାରିବେନି। ଦେଖିପାରିବେ 10-15 ହଜାର ଏକାଥରେ ଦେଖିପାରିବେ, କିନ୍ତୁ 10-15 ହଜାର ରଖିପାରିବେନି। ମୁଁ ଯାହା କହୁଛି ଆପଣ ସେ କହିବାକୁ ଟିକେ ବୁଝନ୍ତୁ, ସେ କଥାଟାକୁ ଟିକେ ବୁଝନ୍ତୁ। ମୁଁ କାହିଁକି ଏ କଥାଟା କହୁଛି, ଆପଣମାନେ 10-15 ହଜାର ମାସକୁ ଯାଇକି ରୋଜଗାର କରିପାରନ୍ତି, କିନ୍ତୁ ପଇସାକୁ ରଖିପାରିବେନି। ନ ରଖିବାର କାରଣ କ'ଣ ନା ଆପଣ ଯଦି ବାହାରେ ରହୁଛନ୍ତି ତାକୁ ଅଧା ପଇସା ଖର୍ଚ୍ଚ କରିଦେବେ, ଆଉ ଅଧା ପଇସାରେ ଘର କ'ଣ ଚଳିବ? ଯଦି 5-6 ଜଣ 4 ଜଣ ଆପଣଙ୍କ ପରିବାର ଥାନ୍ତି, କେମିତି ଚଳିବ? ନା, କଥାଟା ହେଉଛି ପୁରା ହାଟୁଆ ବେଶୀ ଖାଆନ୍ତି, ହାଟୁଆଙ୍କର ଖର୍ଚ୍ଚ ବେଶୀ। ଆଉ ହାଟ କରୁଥିବା ଲୋକଟି ଯେତିକି ଖାଏ ବା ମାର୍କେଟରେ ବିଜନେସ୍ କରୁଥିବା ଲୋକଟି ଯେତିକି ଖର୍ଚ୍ଚ କରେ, ଆଉ କୌଣସି ଲୋକ ଏତେ ଖର୍ଚ୍ଚ କରନ୍ତିନି। ମାର୍କେଟରେ ବିଜନେସ୍ କରୁଥିବା ଲୋକଟା ଯଦି ଆନନ୍ଦରେ ଚଳୁଛି, ଆପଣମାନେ କାହିଁ ଚଳିବେନି? କାହିଁ ବାହାରକୁ ଯାଇକି ଏତେ ହଇରାଣ ହେବେ? ତ ଆପଣମାନେ ବିଜନେସ୍ କରନ୍ତୁ ନା, କମ୍ ପଇସାରେ ଭଲ ରୋଜଗାର, ଭଲ ବିଜନେସ୍ ମୁଁ ଆପଣମାନଙ୍କ ପାଇଁ ଆଜି ଆଣିଛି। କମ୍ ପଇସାରେ ଅଧିକ ରୋଜଗାର ହେଉଥିବା ଗୋଟେ ଭଲ ବିଜନେସ୍ ଆଇଡ଼ିଆ ମୁଁ ଆପଣମାନଙ୍କ ପାଇଁ ଆଣିକି ଆଜି ଆସିଛି। ସେ ବିଜନେସ୍ଟା କ'ଣ ନା ପରିବା ବେପାର। ଆମେ ତ ସମସ୍ତେ ଘରେ ପରିବା ଖାଉଛେ। ବାଇଗଣ କିଲୋ କେତେ ନା 80 ଟଙ୍କା, କିଣା ହେଇଥିବ କେତେ ନା 30 ଟଙ୍କା କି 40 ଟଙ୍କା, କିନ୍ତୁ ଘର ପାଖରେ ବିକ୍ରି ହେଉଥିବ 80 ଟଙ୍କା। କାହିଁକି? ଆମେ କାହିଁକି 80 ଟଙ୍କା ବିକ୍ରି ହେଉଛି? ସେ ସଢ଼ା ପଚା ବେପାର। ଆଉ ଯଦି କିଲେ ବଞ୍ଚିଗଲା ଆମେ ତାକୁ ଘରେ ଖାଇଦେବା, ଆମର ପ୍ଲସ୍ ପଏଣ୍ଟ ହେଇଗଲା, ଆମର ସେ ସଢ଼ା ପଚା ନୁହଁ। କିନ୍ତୁ ଲୋକ କ'ଣ, ଆମ ମନ ଭାବନା କ'ଣ, ଲୋକଙ୍କ ମନ ଭାବନା ସଢ଼ା ପଚା ବେପାର ସେ ନିଶ୍ଚିତ ଭାବରେ ଅଧିକା ରେଟ୍ ନ ବିକିଲେ ଆଜି ବାଇଚାନ୍ସ ଯଦି ସଢ଼ିଗଲା କେମିତି ସେଇ କରିବ? ଯଦି ଆଳୁ କିଲେ କି ଆମେ 2 ଟଙ୍କା ପାଉଛେ, ତାହେଲେ ଗୋଟେ ହାଟ ପାଳି କଲେ ପରେ ଆମେ 100 କିଲୋ 150 କିଲୋ ଆଳୁ ବିକିଦେବା। 100 କିଲୋ ଆଳୁ ଦାମ କେତେ ଟଙ୍କା ହେଲେ? କେଇ ଟଙ୍କା? 2 ଟଙ୍କା ନା କିଲୋ ମିଳିଲା, 100 ଦିନ 200 ଟଙ୍କା ପାଇଲେ ଆମେ ଆଳୁ 2 ବସ୍ତାରେ। ତ କାହିଁକି ଆମେ ପରିବା ବେପାର ନ କରିବା? କଞ୍ଚା ପରିବା ହାରାହାରି 30%, 40%, 50% ପର୍ଯ୍ୟନ୍ତ ଲାଭ, ବେଳେବେଳେ ମାର୍କେଟ 100% ବି ଲାଭ ଦେଇଦେବ। ମୁଁ କହୁଛି ଏବେ କଥା, ଏ ନିକଟ କଥା କହୁଛି। ଆମ ସାନ ଭାଇ ଯାଇଥାଏ ଗୋଟେ ବଡ଼ ମାର୍କେଟକୁ, ବଡ଼ ହାଟଟେ, ସେ ହାଟକୁ ଯାଇଥାଏ। ସେ ହାଟ ଯେଉଁଦିନ ଆମ ଘର ପାଖରେ ହାଟ ସେଇଦିନ ଆମର ତ ହାଟ ହୁଏ, କିନ୍ତୁ ସେ ହାଟକୁ ସେଦିନ ଯାଇଥାଏ, ତାର ଅଲଗା କାମରେ ଯାଇଥାଏ, ସେ ହାଟ ବାଟି ଦେଇକି ଆସିଲା। ଆପଣ ବିଶ୍ୱାସ କରିବେନି, କଲରା କିଲୋ ସେ ସେଠୁ ଆଣିଥାଏ 30 ଟଙ୍କା ଲେଖା। ଏଠି ଆମ ମାର୍କେଟରେ କଲରା କିଲୋ 80 ଟଙ୍କା ଲେଖା। ମାନେ ଆପଣ ଚିନ୍ତା କରନ୍ତୁ, ସେ ସିଟି ମାର୍କେଟରେ ଆଣିଛି 30 ଟଙ୍କା, ଏଠି ମାର୍କେଟରେ ସେଇ କଲରା ବିକ୍ରି ହେଉଛି 80 ଟଙ୍କା କିଲୋ। ବାଇଗଣ କିଲୋ 40 ଟଙ୍କା, ଏଠି ବିକ୍ରି ହେଉଛି 70 ଟଙ୍କା କିଲୋ। ଆପଣ ଚିନ୍ତା କରନ୍ତୁ ପରିବା ବେପାରରେ କେତେ ପଇସା ଲାଭ, କିନ୍ତୁ ଆମେମାନେ ତାକୁ ଗ୍ରହଣ କରୁନେ। ଆମର ଧୈର୍ଯ୍ୟ ହିଁ ନାହିଁ, କୌଣସି କାମରେ ଧୈର୍ଯ୍ୟ ହିଁ ନାହିଁ। କ'ଣ ଗୋଟେ ପରିବା ବେପାର କରିବା, କ'ଣ ତା ଦେହରେ ଲାଭ ହେବ, ଆମକୁ ଖରାପ ଲାଗିବ ହାଟରେ ବସିବା ପାଇଁ। ଭାଇ ହାଟରେ ବସିଲେ କ'ଣ ଅଛି? ଆରେ ଭାଇ ଆମର ଟଙ୍କା ଦରକାର ନା। ଆରେ ଟଙ୍କା ଆଗରେ ଚାଲିଲେ ମଣିଷ ପଛରେ ଚାଲିବ। ଆମକୁ ଟଙ୍କା ଦରକାର ନା। ସେ ଆମ ଭଳିଆ ଲୋକ ପୁଣି ପରିବା ବେପାର କରୁଛନ୍ତି ନା ନାହିଁ? କିଏ କରୁଛି ପରିବା ବେପାର? ଆମରି ଭଳିଆ ମଣିଷ ବେପାର କରୁଛନ୍ତି। ଆମେ ଯଦି ବାହାରେ ଯାଇକି ଜଣଙ୍କର
पाखे काम करवा तार गाड़ी शुणा आम निजे कहीं बिजनेस न करवा आम हाट करा पड़ो कि आमर तो ताजा परिवा आमको खाया मिले आम परिवार खुशी चलो आज बिक्री किले बंची जाइए आम घर खाईदे तो हाट तो प्राय घर पाखे 8-10 किलोमीटर आप एरिया बुली जी प्रत्येक दिन प्रायतः हाट अच्छे आराम से हाट में बिक्री हो किसी असुविधा ना चाहिए भी आप दुकान कर बस पारे बड़ बड़ परिवा दुकान आप देखुं मार्केट में परिवा विभिन्न प्रकार परिवा गधाई से कौन सड़ू सड़ी जाऊँगी से पुणी बिक्री कर चेष्टा करूँ सफलता निश्चित मिले आ परिवा पर बहुत बढ़िया है जो 40%, 50%, 60% एमती सब लाभ जड़े आज मु भिड करने पूर्व जड़े आम ये घर पाखक जड़े शाग नहीं आसते आज भिड करने पूर्व जड़े शाग आणिक आसते से निजे चाष करना से शाग किणिक आनी से दौरान 20 टकर 3 बिड़ा कहली भाई आउ बिड़ाई दियो 4 बिड़ा दियो से 4 बिड़ा देले किसी कहले 4 बिड़ा मत देले शाग 20 टका 4 बिड़ा 5 टका ना बिड़ा देले सेठू मुझे पचारि भाई कौन आदि पेट पशि हो चली हो गाड़ी खंडे धरी बुलुच लुनाटे तेल पड़ुच निज जलखिया सकाल भोर आसिले जेहेतु बर्तमान कार्तिक मास सागर डिमांड बहुत अधिक सकाल आसिले भाई बेपार केमी कौन होमी कौन किणुच मत कौन तुम मत तो 4 बिड़ा देल तुम तो लाभ कर ना से कितु 3 बिड़ा लेखा बिकुच जेहेतु मोर आगुरी चिन्ह परिचय थे सी मत 4 बिड़ा देले सी तेणुक मुझे पचारि भाई केते पैसा आदि आपणकर रोजगार केते पैसा आपण आदि पाँच ना भाई मु 20 टकर 6 बिड़ा आनी ये 3 बिड़ा दौर चिंता करूँ 20 बिड़ा से 6 बिड़ा किणिकी आनी ये आमको 3 बिड़ा दौर कह मत 4 बिड़ा देले माने 50% लाभ 50% लाभ से बिक्री कर चली जदि 1000 टकार शाग किणी था सी तेल 2000 टाइम बिकी अरे 2000 नौ भाई 1700 तो बिकी अरे 1700 भाई नौ 1500 तो बिकी केते मिलला 1000 टका शाग किणले 1500 टका 500 टका लाभ कले तेल खर्च भल मत 100 टका जाऊ किसी असुविधा नहीं मत सी जिते देले से दिन 10टा होता आउ टंका 100 टका भितर शाग कतरे बंची हाराहारी मैं से दिन 12टा बेलू नहीं घरे सका आसिले दिन 12टा बेले घरे टंका 400 पकटे पशिला कौन किसी असुविधा अच्छे से स्केल को से बढ़े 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 अलग परिवा ऐड कले दिन को पैसा रोजगार करेंगे अरे भाई आपने बिजनेस करूँ बिजनेस ही लाभ आपण मैंने खुशी रे चलिए आप 2 पैसा बचेबे किंतु गोटे कथा मन रखिथे सेविंग टा को देखिदेवे आग सेविंग तापर जा निजे भी खुशी रे आनंद रे चलिए बिजनेस करंतु बिजनेस कले ही आगु बढ़िबे बयसर अपराह्न रे आपण माने केबे हैरान न होंतु पैसा संचय करंतु आपण भी आनंद रे चली परिबे इंश्योरेंस भी किछि पैसा सेपटे भी संचय करूँ आरडी भी किसी करूँ पैसा जेकोसी बाटे संचय करूँ अबाटर न जाई भूल बाटर न जाई भल बाटर पैसा रोजगार कर संचय करूँ बिजनेस करूँ परिवा बिजनेस करूँ खुशी रे रुहतु या बढ़िया बिजनेस 30-40% 50% 60% भी लाभ अच्छी आपण मैंने खुशी रे चली पारे यदि शाग जड़े बिकिकी 50% लाभ कर पाइला शाग जड़े बिकिकी 50% लाभ कर पाइला आपण मैंने कहीं लाभ करें अरे भाई सी आनी 6 बिड़ा 20 टका को बिकुची 3 बिड़ा 20 टका मुझे कह मत 4 बिड़ा देले आप बिजनेस कहीं करें बिजनेस करूँ
ବିଜନେସରେ ଯେଉଁ ଲାଭ ଆପଣ କେଉଁଥିରେ ସେ ଲାଭ ପାଇବେନି। ଆପଣମାନେ ଯେଉଁ କମ୍ପାନୀରେ ଅଛନ୍ତି, ଆପଣମାନେ ଧର କମ୍ପାନୀରେ ଗୋଟେ ଅଛନ୍ତି, ସେ କ'ଣ କରୁଛନ୍ତି? ସେ ବିଜନେସ୍ କରୁଛନ୍ତି। ସେମାନେ କ'ଣ ନା ବଡ଼ ବିଜନେସ୍, କୋଟି କୋଟି ଟଙ୍କାର କାରବାର, କାହାର ଲକ୍ଷ ଲକ୍ଷ ଟଙ୍କାର କାରବାର। ସେମାନେ ଯେ ବିଜନେସ୍ କରି ଆମମାନ ଭଳିଆ ଲୋକ ରଖିଛନ୍ତି। ଆମେ କାହିଁ ବିଜନେସ୍ ନ କରିପାରିବା? ଆମେ କାହିଁ ଭଲ ମଣିଷ ନ ହୋଇପାରିବା? ପଇସା ରୋଜଗାର ନ କରିପାରିବା? ଦିନକୁ ମାସକୁ 20,000 50,000 କାହିଁ ଇନକମ୍ ନ କରିପାରିବା? ତ ବିଜନେସ୍ କରନ୍ତୁ, ଆପଣମାନେ ବହୁତ ଆନନ୍ଦରେ ଚଳିବେ। ଆଶା କରୁଛି ଆପଣମାନଙ୍କୁ এই ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଯଦି କିଛି ନୂଆ ବିଜନେସ୍ କରିବା ପାଇଁ ଆପଣମାନଙ୍କର ଇଚ୍ଛା ଅଛି ମୋତେ କମେଣ୍ଟ କରନ୍ତୁ। ମୁଁ ଭରପୁର ଚେଷ୍ଟା କରିବି ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରହିବେ। ଜୟ ଜଗନ୍ନାଥ।